ଆସନ୍ତୁ ଆଜି ଆଲୋଚନା କରିବା ଶାରଦ ଧାନ ଚାଷ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ। ମାଟିଆ ଗୁଣ୍ଡି ପୋକର ପ୍ରାଦୁର୍ଭାବ ଥିବା ଅଞ୍ଚଳରେ ଏହାର ନିୟନ୍ତ୍ରଣ ପାଇଁ ଏକର ପିଛା 120 ଗ୍ରାମ ପାଇମେଟ୍ରୋଜିନ୍ WG 50% କିମ୍ବା 80 ଗ୍ରାମ ଡିନୋଟେଫ୍ୟୁରାନ୍ 20% SG କିମ୍ବା ଟ୍ରାଇଫ୍ଲୁ ମେଜୋପାଇରିମ୍ 10% SC 94 ମିଲିଲିଟର ପ୍ରୟୋଗ କରନ୍ତୁ। ମନେ ରଖିବେ, ମାଟିଆ ଗୁଣ୍ଡି ପୋକ ଲାଗିଥିବା ସମୟରେ କୌଣସି ପ୍ରକାରର ଯବକ୍ଷାରଜାନ ସାର ପ୍ରୟୋଗ କରନ୍ତୁ ନାହିଁ। ଯଦି ଗନ୍ଧି ପୋକ ଦେଖାଯାଏ, ଏହାର ନିୟନ୍ତ୍ରଣ ପାଇଁ ଏକର ପ୍ରତି 200 ମିଲିଲିଟର ଇଥୋଫେନୋପ୍ରକ୍ସ 10 EC 200 ଲିଟର ପାଣିରେ ମିଶାଇ ପତ୍ରସିଞ୍ଚନ କରନ୍ତୁ, କିମ୍ବା ଏକର ପ୍ରତି 10 KG ମାଲାଥିଓନ 5D ଗୁଣ୍ଡକୁ ସକାଳେ ପବନ ବହୁନଥିବା ସମୟରେ ପ୍ରୟୋଗ କରନ୍ତୁ। ସରଳ ରୁଆ ହେଇଥିବା ଧାନ ଗଛରେ ଧାନ ପିଲ ଦେବା ଅବସ୍ଥାରେ ପତ୍ର ଛଦା ପୋଡ଼ା ବା ସାପ କାତିଆ ରୋଗ 1-2 ପିଲରେ ଦେଖାଗଲେ ଏହାର ଦମନ ପାଇଁ ଏକର ପ୍ରତି 200 ମିଲିଲିଟର ପ୍ରୋପିକୋନାଜୋଲ 75% କିମ୍ବା 400 ମିଲିଲିଟର ହେକ୍ସାକୋନାଜୋଲ 50% କିମ୍ବା 400 ମିଲିଲିଟର ଭାଲିଡାମାଇସିନ 3L 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଧାନ ଗଛରେ ପତ୍ରପୋଡ଼ା ବା ପତ୍ରରେଖା ରୋଗର ପ୍ରାଦୁର୍ଭାବ ଥିବା ଅଞ୍ଚଳରେ ଏହାର ନିୟନ୍ତ୍ରଣ ପାଇଁ ଏକର ପ୍ରତି ଷ୍ଟ୍ରେପ୍ଟୋମାଇସିନ୍ ସଲଫେଟ୍ 9% ଏବଂ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ 1% 200 ଗ୍ରାମ ମିଶ୍ରଣ ସହିତ 400 ଗ୍ରାମ କପର ଅକ୍ସିକ୍ଲୋରାଇଡ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପତ୍ର ମହିଷା ରୋଗ ଦେଖାଯାଉଥିବା ଅଞ୍ଚଳରେ ଏହାର ନିୟନ୍ତ୍ରଣ ପାଇଁ ଏକର ପ୍ରତି 400 ଗ୍ରାମ କାର୍ବେଣ୍ଡାଜିମ୍ 50 WP କିମ୍ବା ଟେବୁକୋନାଜୋଲ 50% ସହିତ ଟ୍ରାଇଫ୍ଲୋ ଅକ୍ସିଷ୍ଟ୍ରୋବିନ୍ 25%ର 80 ଗ୍ରାମ ମିଶ୍ରଣକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସାହାବା ରୋଗ ଦେଖାଗଲେ ଏକର ପ୍ରତି 400 ଗ୍ରାମ କପର ହାଇଡ୍ରୋକ୍ସାଇଡ୍ 77% କିମ୍ବା 400 ଗ୍ରାମ ଟେବୁକୋନାଜୋଲ 25% ପ୍ରୟୋଗ କରନ୍ତୁ। ଅଧିକ ପ୍ରାଦୁର୍ଭାବ ଥିବା ଅଞ୍ଚଳରେ 7 ଦିନ ବ୍ୟବଧାନରେ ପୁଣି ଥରେ ପ୍ରୟୋଗ କରନ୍ତୁ। ଯେଉଁ ଚାଷୀ ଭାଇମାନଙ୍କର ଧାନ ଫସଲ ଶତକଡ଼ା 80-85% ପାଚିଗଲାଣି, ଶୀଘ୍ର ଅମଳ କରିଦିଅନ୍ତୁ। ଅମଳ ପରେ ଧାନକୁ ଭଲ ଭାବେ ଶୁଖିଲା ଚଟାଣ ଉପରେ ଖରାରେ ଶୁଖାଇ ସାଇତି ରଖନ୍ତୁ।